ରମେଶ ନାମକ ଜଣେ ଯୁବକ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ସେ ଯେଉଁ କାମରେ ହାତ ଦେଉଥିଲା, ସେଥିରେ ସଫଳତା ପାଉନଥିଲା। ସବୁବେଳେ ବିଫଳ ହେବା କାରଣରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଏବଂ ନିଜ ଭାଗ୍ୟକୁ ନିନ୍ଦୁଥିଲା। ଦିନେ ସେ ଶୁଣିବାକୁ ପାଇଲା ଯେ ପାଖ ପାହାଡ଼ ଉପରେ ଜଣେ ଜ୍ଞାନୀ ସାଧୁ ରହୁଛନ୍ତି, ଯିଏ ସମସ୍ତଙ୍କ ସମସ୍ୟାର ସମାଧାନ କରିପାରନ୍ତି। ରମେଶ ସଫଳତାର ମନ୍ତ୍ର ଜାଣିବା ପାଇଁ ସାଧୁଙ୍କ ପାଖକୁ ଗଲା। ସାଧୁଙ୍କ ଆଶ୍ରମରେ ପହଞ୍ଚି ରମେଶ କାନ୍ଦି କାନ୍ଦି କହିଲା, "ବାବା, ମୁଁ ଜୀବନରେ ବହୁତ ଚେଷ୍ଟା କଲିଣି, କିନ୍ତୁ ମୋତେ କେବଳ ବିଫଳତା ହିଁ ମିଳୁଛି। ମୋ ଭାଗ୍ୟ ଖରାପ। ଦୟାକରି ମୋତେ ସଫଳ ହେବାର ସହଜ ଉପାୟଟିଏ କୁହନ୍ତୁ।" ସାଧୁ ଜଣକ ସ୍ମିତହାସ୍ୟ ଦେଇ କହିଲେ, "ପୁଅ, ମୁଁ ତୋ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ତୋତେ ମୋର ଗୋଟିଏ ଛୋଟ କାମ କରିବାକୁ ପଡ଼ିବ।" ସାଧୁ ରମେଶକୁ ଏକ ମାଟି କଳସୀ ଦେଲେ ଏବଂ କହିଲେ, "ଏହି ପାହାଡ଼ ତଳେ ଏକ ଝରଣା ଅଛି। ସେଠାରୁ ଏହି କଳସୀରେ ପାଣି ଭରି ନେଇ ଆସ।" ରମେଶ କଳସୀକୁ ଦେଖିଲା। ସେଥିରେ ଏକ ଛୋଟ କଣା ହୋଲ ଥିଲା। ସେ କହିଲା, "ବାବା, ଏହି କଳସୀରେ ତ କଣା ଅଛି। ଏଥିରେ ପାଣି କେମିତି ଆସିବ?" ସାଧୁ କହିଲେ, "ତୁମେ ଚେଷ୍ଟା ତ କର।" ସାଧୁଙ୍କ କଥା ମାନି ରମେଶ ଝରଣା ପାଖକୁ ଗଲା। କଳସୀରେ ପାଣି ଭରି ଯେତେବେଳେ ସେ ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲା, କଣା ବାଟେ ସବୁଯାକ ପାଣି ଗଳିଗଲା। ଆଶ୍ରମରେ ପହଞ୍ଚିବା ବେଳକୁ କଳସୀ ସମ୍ପୂର୍ଣ୍ଣ ଖାଲି। ରମେଶ ନିରାଶ ହେଲା, କିନ୍ତୁ ସାଧୁ ତାକୁ ପୁଣି ଥରେ ଯିବାକୁ କହିଲେ। ଏମିତି ଦୁଇଥର, ତିନି ଥର ହେଲା। ପ୍ରତିଥର ପାଣି ସରିଯାଉଥିଲା। ରମେଶ କ୍ଳାନ୍ତ ହୋଇ ପଡ଼ିଲା, କିନ୍ତୁ ସାଧୁ ତାକୁ ବାରମ୍ବାର ଚେଷ୍ଟା କରିବାକୁ କହିଲେ। ରମେଶ ଭାବିଲା, ବାବା ଯେହେତୁ କହୁଛନ୍ତି, ମୁଁ ମୋର ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିବି। ଏଥର ସେ ପାଣି ଭରି ଖୁବ୍ ଶୀଘ୍ର ଦୌଡ଼ି ଦୌଡ଼ି ଆସିଲା। ଆଶ୍ରମରେ ପହଞ୍ଚିଲା ବେଳକୁ କଳସୀରେ ଅଧା ପାଣି ବଞ୍ଚି ରହିଥିଲା। ରମେଶ ଖୁସି ହୋଇ କହିଲା, "ବାବା, ଦେଖନ୍ତୁ, ମୁଁ ଅଧା ପାଣି ଆଣିବାରେ ସଫଳ ହେଲି।" ସାଧୁ ହସିଲେ ଏବଂ କହିଲେ, "ପୁଅ, ଏବେ ଟିକେ ସେହି କଳସୀକୁ ଭଲ ଭାବରେ ଦେଖେ।" ରମେଶ ଦେଖିଲା, ବାରମ୍ବାର ପାଣି ସଂସ୍ପର୍ଶରେ ଆସିବା ଯୋଗୁଁ ସେହି ଶୁଖିଲା ମାଟି କଳସୀଟି ଏବେ ସମ୍ପୂର୍ଣ୍ଣ ଓଦା ହୋଇ ଫୁଲି ଯାଇଛି, ଯାହାଦ୍ୱାରା ସେହି ଛୋଟ କଣାଟି ପୂର୍ବାପେକ୍ଷା ବହୁତ ଛୋଟ ହୋଇଯାଇଛି। ସେଥିପାଇଁ ଏଥର ପାଣି କମ୍ ଗଳିଲା। ଜୀବନର ଶିକ୍ଷା, ମୋରାଲ ଅଫ the story. ସାଧୁ ରମେଶକୁ ବୁଝାଇ କହିଲେ, ଆମ ଜୀବନ ମଧ୍ୟ ଏହି କଳସୀ ପରି। ଆରମ୍ଭରେ ଆମ ପାଖରେ ଜ୍ଞାନ ଏବଂ ଅନୁଭବର ଅଭାବ ଥାଏ, ଯାହା ବିଫଳତାର କଣା ସଦୃଶ। କିନ୍ତୁ ଯେତେବେଳେ ଆମେ ବାରମ୍ବାର ଚେଷ୍ଟା କରୁ, ସେତେବେଳେ ଆମର ଅନୁଭବ ବଢ଼େ ଏବଂ ସେହି ଅଭାବ ଗୁଡ଼ିକ ଦୂର ହୋଇଯାଏ। ତେଣୁ ବିଫଳତାକୁ ଡରି କାମ ବନ୍ଦ କର ନାହିଁ। ମନେ ରଖ, ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ସେଥିପାଇଁ ପ୍ରତିଦିନ କରାଯାଉଥିବା ଛୋଟ ଛୋଟ ଚେଷ୍ଟା ଦିନେ ନିଶ୍ଚୟ ବଡ଼